ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ପ୍ରଶ୍ନ ପଚାରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଯେ ଏଥରକ ପଡୁଛି ଯୋଡ଼ା ଶ୍ରାବଣ, କିଭଳି ଭାବରେ ଆମେ ପାଳିବୁ ଶିବଙ୍କର ଜଳାଭିଷେକର ଏଇ ମହାନ ପର୍ବକୁ, ବା ବୋଲବମରେ ଆମେ କେମିତି ଶିବଙ୍କୁ ଜଳାଭିଷେକ କରିବୁ, ବୋଲବମ କେମିତି ଯିବୁ, ଆଉ ବୋଲବମ ଯିବା ପାଇଁ କ'ଣ ରହିଛି ତିଥି ବାର, ଯେହେତୁ ଏଥିରେ ଯୋଡ଼ା ଶ୍ରାବଣ ପଡୁଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ, ଯେହେତୁ ଇଏ ମଳ ଶ୍ରାବଣ ପଡ଼ିଛନ୍ତି ବା ଯୋଡ଼ା ଶ୍ରାବଣ ପଡ଼ିଛନ୍ତି, ତ ଆପଣମାନେ କ'ଣ ରହିଛି ଏହାର ବିଧି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭକ୍ତବନ୍ଧୁ, ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁଙ୍କର ନବକଳେବର ହୁଏ। ଏହି ଯୋଡ଼ା ଶ୍ରାବଣ ନିଶ୍ଚିନ୍ତ ଶୁଭମୟ ଆଉ ପବିତ୍ରମୟ। କିନ୍ତୁ ଆପଣ ଏଇ 3 ତାରିଖ ଯେହେତୁ ଗୁରୁ ପୂର୍ଣ୍ଣମୀ, ଆଉ 4 ତାରିଖଠୁ ଆପଣମାନେ ବୋଲବମ୍ ଆରମ୍ଭ ବା ଶ୍ରାବଣ ମାସର ଆରମ୍ଭ ବୋଲି ବିଚାର କରାଯାଏ। ଏ ମାସର 15 ଦିନ ଆଉ ଆର ମାସର 15 ଦିନ, ଶେଷ ଆଡ଼କୁ ଯେଉଁ 15 ଦିନ ରହିଲା, ଆପଣ ସେଇ 15 ଦିନ ଆପଣ ଜଳାଭିଷେକ କରିପାରିବେ। ତେଣୁ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏ ମାସର କୃଷ୍ଣ ପକ୍ଷର 15 ଦିନ, ଆସନ୍ତା ମାସର ଶୁକ୍ଳ ପକ୍ଷର 15 ଦିନ ଆପଣମାନେ କ'ଣ କରିବେ, ତାପର ମାସର ଶୁକ୍ଳ ପକ୍ଷ 15 ଦିନ ଆପଣମାନେ, ଯେହେତୁ 2 ମାସ ପଡ଼ୁଛି, ଆପଣମାନେ କ'ଣ ଜଳାଭିଷେକ ଶିବଙ୍କୁ କରିପାରିବେ, ବୋଲବମ୍ ଯାତ୍ରା କରିପାରିବେ। ଆଉ କିନ୍ତୁ ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛି, ଶ୍ରାବଣ ଯେହେତୁ ଆପଣମାନେ ଯେମିତି ଶ୍ରାବଣର ବ୍ରତ କରନ୍ତି ପ୍ରତିବର୍ଷ ପରି ସେମିତି ବ୍ରତ କରିବେ। ସୋମବାରକୁ ନିଶ୍ଚିନ୍ତ ମାନିବେ। ଏଇ 8ଟି ସୋମବାର ପଡ଼ୁଛି, ତେଣୁ 8ଟି ସୋମବାରକୁ ଆପଣମାନେ ନିଶ୍ଚିନ୍ତ ମାନିବେ। ଏହା 7 ବର୍ଷର ପରେ ପଡ଼ିଛି ଭକ୍ତବନ୍ଧୁ ଯୋଡ଼ା ଶ୍ରାବଣ। ଅନେକ 19 ବର୍ଷ କହୁଛନ୍ତି, ନାହିଁ ଭକ୍ତବନ୍ଧୁ, ଏହା 7 ବର୍ଷ ପରେ ପଡ଼ୁଛି। କିନ୍ତୁ ଏହା ଅତ୍ୟଧିକ ଶୁଭଦାୟକ ଏଇଥିପାଇଁ, ଯଦି ଆପଣ ସୋମବାର ଦେବଦେବ ମହାଦେବଙ୍କୁ ଅରଖ ଫୁଲ ଅର୍ପଣ କରନ୍ତି, ଶିବଙ୍କର ଅହେତୁକ କୃପା ଆପଣମାନେ ପାଆନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ, ଆମେ ଯୋଡ଼ା ଶ୍ରାବଣ ପଡ଼ୁଥିଲା କି ଶ୍ରାବଣ ପଡ଼ିଲା, ଶ୍ରାବଣର ମହିମା ଜଳାଭିଷେକ କଲେ ଶିବ ଏଇଥିପାଇଁ ଖୁସି ହୁଅନ୍ତି, କାହିଁକିନା ମର୍ତ୍ତ୍ୟଲୋକରେ ଦେବଦେବ ମହାଦେବ ବିରାଜମାନ କରନ୍ତି। ଆଉ ମର୍ତ୍ତ୍ୟଲୋକରେ ଆଶୀର୍ବାଦ ଦେବା ପାଇଁ ଶ୍ରାବଣ ମାସରେ ଶିବ ଏଇ ମର୍ତ୍ତ୍ୟଲୋକକୁ ଆସି ସମସ୍ତ ଶିବ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଆମେ ମାସ ଯାକ ତ ଆମିଷ ଭକ୍ଷଣ କରୁନା, କିନ୍ତୁ ଯେତେବେଳେ ଶ୍ରାବଣ ସରିଯାଏ ସେତେବେଳେ ପୁଣି ଜୀବ ହତ୍ୟା କରୁ, ପୁଣି ଜୀବ ହତ୍ୟା ଖାଉ। ଏହା ବିଲକୁଲ କରନ୍ତୁ ନାହିଁ। ଶିବଙ୍କର ବ୍ରତ ଯେଉଁମାନେ କରୁଛନ୍ତି ସେମାନେ ଆମିଷକୁ ତ୍ୟାଗ କରିବାର ଆବଶ୍ୟକତା ଅଛି, ମଦ ମାଂସକୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଆଉ ମାସେ ଆମେ ବ୍ରତ କରିବା, ଦେଖିଲା ବେଳକୁ ତାପରେ ଯେଉଁ ମଦ ମାଂସରେ ବୁଡ଼ି ରହିବା, ବିଲକୁଲ ତାହା କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରୁଛୁ କେବଳ, କାହିଁକି ନା ଯେହେତୁ ଆପଣଙ୍କର ଶିବ ବ୍ରତୀ ଭକ୍ତବନ୍ଧୁ, କଳିଯୁଗ ଭିତରେ ମା ପାର୍ବତୀକୁ ଶିବ କହିଥିଲେ, କହିଲେ ଅନେକ କଳିଯୁଗରେ ବୋଲବମ୍ ଯାତ୍ରା କରିବେ, କିନ୍ତୁ ସମସ୍ତେ କ'ଣ ମୋର ଭକ୍ତ? କିଛି ଦିନ ପୂର୍ବରୁ ଅନେକ ମନ ଭିତରେ ପ୍ରଶ୍ନ ଆସିବ, ଯେଉଁଠି ସଂସ୍କାର ନାହିଁ ସେଠି କିଛି ନାହିଁ। ଆମେମାନେ ଜଳାଭିଷେକ କରିବାକୁ ଯାଉଛୁ, ହେଲେ କ'ଣ କରୁଛୁ? ନାନାଦି ପ୍ରକାର କୁକର୍ମ କରିଚାଲିଛୁ। କ'ଣ କୁକର୍ମ? ଯେମିତି ମଦ୍ୟପାନ କରିବା, ଅନେକ ଦେଖାଯାଉଛି ମଦ୍ୟପାନ କରିବା, ଗଞ୍ଜା ସେବନ କରିବା। ଏମାନେ ହେଉଛି ଯେଉଁମାନେ ଶିବଙ୍କୁ ଅଶ୍ଳୀଳତାର ସହିତ ଗଞ୍ଜେଇ ଟାଣି ଶୋଇଯିବା ବା ପାଣି ଢାଳି ଚାଲ ଉଠେଇ ଦେବା, ଏଭଳି କଦର୍ଯ୍ୟ ଶବ୍ଦ ବ୍ୟବହାର କରୁଛି। ଯିଏ ଆମର ଇଷ୍ଟ, ଯିଏ ଆମର ପ୍ରାଣ, ଯାହାଙ୍କ ପାଇଁ ଆମେ ଚାଲି ଚାଲି ପାଦରେ ଯାଉଛୁ, ତାଙ୍କୁ ଏଭଳି ଶବ୍ଦ କହିବା ବିଲକୁଲ ଆବଶ୍ୟକତା ନାହିଁ। କାହିଁକିନା ଏହା କହିଲେ ଏହା ପୁଣ୍ୟ ବଦଳରେ ମଣିଷ ପାପ ପ୍ରାପ୍ତି ହୁଏ। ନିଷ୍ଠାର ଆବଶ୍ୟକତା ଅଛି। ସେଦିନ ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହିଲେ, କହିଲେ ଦେଖ କେତେ ବୋଲବମ୍ ଯାତ୍ରୀ ଯାଉଛନ୍ତି। ପାର୍ବତୀ କହିଲେ, ସବୁ କ'ଣ ଆପଣଙ୍କର ଭକ୍ତ? ଶିବ ହସିଲେ, କହିଲେ ନା ନା, ଏମାନେ ସିନା ସମସ୍ତେ ଯାତ୍ରୀ ହେଲେ ଭକ୍ତ ନୁହନ୍ତି। ନା କ'ଣ ହେଲା? ନା ଚାଲନ୍ତୁ ଯିବା ଟିକେ ପରୀକ୍ଷା କରିଦେବା। ଶିବ ପାର୍ବତୀ ଗଲେ ପରୀକ୍ଷା କରିବାକୁ। ଶିବ ବୃଦ୍ଧ ହେଇଗଲେ ଆଉ ମା ପାର୍ବତୀ ବୃଦ୍ଧା ହେଇଗଲେ, ବାଟରେ ପଡ଼ି ରହିଲେ, ଅନେକ ଯାତ୍ରୀ ଯାଉଛନ୍ତି। ଏହି ସମୟରେ ମା ପାର୍ବତୀ କହିବାକୁ ଲାଗିଲେ, କହିଲେ ମୋ ସ୍ୱାମୀ ବୃଦ୍ଧ ହୋଇ ପଡ଼ିଛନ୍ତି, ଟିକେ ପାଣି ଟିକେ ଦିଅନ୍ତୁ। ଅନେକ କହିଲେ ଆମେ ଶିବଙ୍କ ପାଖକୁ ଯାଉଛୁ, ତ ସ୍ୱାମୀକୁ ପାଣି ଦେବୁ? ଏହି ସମୟରେ ଅନେକ ଲୋକ ପଳେଇଗଲେ। ଏହି ସମୟରେ ପାର୍ବତୀ ଜଣଙ୍କୁ କହିଲେ ଯିବା ବାଟରେ, କହିଲେ ଆପଣ ଟିକେ ପାଣି ଦିଅନ୍ତୁ। ସେ ପାଣି ଖୋଲିକି ତା କାଉଡ଼ିରୁ ପାଣି ଖୋଲିକି ଦେଲା ବେଳକୁ କହିଲେ, କହିଲେ ରହିଯାଆନ୍ତୁ ରହିଯାଆନ୍ତୁ, ଆପଣଙ୍କ ଜୀବନରେ ଯଦି ପାପ କିଛି କରିନାହାନ୍ତି ଆପଣ ମୋ ସ୍ୱାମୀକି ପାଣି ଦେବେ, ନହେଲେ ଭସ୍ମ ହେଇଯିବେ। ଇଏ କହିଲେ ଆରେ ପାଣି ଦେବାକୁ ମୁଁ ଯାଉଛି, ପୁଣି ଏତେ କଥା, ମୁଁ ଚାଲିଲି ମୋ ବାଟରେ। ଏଇ ସମୟ ଭିତରେ ସମସ୍ତେ ଯେଝା ବାଟରେ ଚାଲିଗଲେ, କିନ୍ତୁ ଜଣେ ଅଟକି ଗଲା। ସେଇ କଥା ପାର୍ବତୀ କହିଲେ, କହିଲେ ଆପଣ ଯେ ଜୀବନରେ ପାପ କରିନାହାନ୍ତି, ମୋ ସ୍ୱାମୀକୁ ପାଣି ଦେଇକି ବଞ୍ଚେଇ ପାରିବେ? ଭକ୍ତ ଜଣକ କହିଲା, କହିଲା ପାପ ତ ଜୀବନରେ ମଣିଷ କିଛି ନା କିଛି କରିଥାଏ, କିନ୍ତୁ ଯେତେବେଳେ ମୁଁ ଗଙ୍ଗାରୁ ଜଳ ଉଠେଇଲି, ଯେବେଠୁ ଶିବଙ୍କ ନାମ ମୋ ପାଟିରେ ଅଛି, ଯେବେଠୁ କାଉଡ଼ି ମୋ କାନ୍ଧରେ ଅଛି, ମୋ ପାପ କ୍ଷୟ ହୋଇଯାଇଛି, ଆପଣ ସ୍ୱାମୀ ବଞ୍ଚି ଯାଆନ୍ତୁ ଏଇ ଜଳ ଟିକକ। ଯେତେବେଳେ ପାଣି ଦେଉଛନ୍ତି, ଶିବ ପ୍ରକୃତ ରୂପକୁ ଧାରଣ କରିଛନ୍ତି, ମା ପ୍ରକୃତ ରୂପକୁ ଧାରଣ କରିଛନ୍ତି। ଶିବ ପାର୍ବତୀ ନିଜର ପ୍ରକୃତ ରୂପକୁ ଦର୍ଶନ ଦେଇଛନ୍ତି ସେଇ ଭକ୍ତକୁ। ଭକ୍ତ ପାଦ ତଳେ ପଡ଼ି ଶିବ କୃପା ପ୍ରାପ୍ତି କରିଛନ୍ତି। ଭକ୍ତବନ୍ଧୁ, କଳିଯୁଗରେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ତେଣୁ ସଂସ୍କାର ରହିବା ଆବଶ୍ୟକ। ଅନେକ ଲୋକ ରାତି ଅଧରେ ବୋଲବମ୍ ଯାଉଛନ୍ତି, କିନ୍ତୁ ଦୋକାନ କିଏ ବାରଣ୍ଡାରେ ମଳତ୍ୟାଗ କଲାଣି ତ ଦୋକାନରେ କିଏ ପରିସ୍ରା କଲାଣି। ହଁ, କିଏ ଦେଖୁଛି ରାତିରେ? କିନ୍ତୁ ଜଣେ ନା ଜଣେ ଦେବଦେବ ମହାଦେବ ଜଣେ ଦେଖୁଛି। ତେଣୁ ପରିବେଶ ପରିଷ୍କାର ରହିବା ସହିତ କେମିତି କାହାକୁ ଅସୁବିଧା ମୋ ଦ୍ୱାରା ନ ହଉ, ଆମ୍ବୁଲାନ୍ସ ଯାତାୟାତ କରୁ, ମୁଁ ଅଶ୍ଳୀଳ ଡିଜେ ବଜେଇ ମୋ ପରମ୍ପରାକୁ ନଷ୍ଟ ନ କରିଦିଏ। ଶିବ ଭକ୍ତ ସମସ୍ତେ ହବ, କିନ୍ତୁ ବିଶେଷ ଭାବରେ ଭାବ ରହିବା ଦରକାର। ଭକ୍ତବନ୍ଧୁ, ଶିବଙ୍କ ପାଖରେ ଜଳାଭିଷେକ କରିବାର ଅର୍ଥ ଇଏ ହସ୍ତକୁ କ'ଣ କହନ୍ତି? ପାଣି ବୋଲି କହନ୍ତି ଇଏ। ଆଉ ଶିବ କହିଲେ ପିତା ଶକ୍ତି ବା ଲିଙ୍ଗ, ଆଉ ମାତା ହେଉଛନ୍ତି ଭଗ। ଯେଉଁ ପୁତ୍ର ନିଜର ବାପା ମାଙ୍କ ପାଦକୁ ସେବା କରେ, ତାକୁ ଆଉ ଶିବ ମନ୍ଦିରରେ ପାଣି ଢାଳିବାକୁ ଆବଶ୍ୟକ ପଡ଼େ ନା। ଇଏ ପାଣି ଯଦି ସେଇ ବାପା ମାଙ୍କ ପାଦରେ ଲାଗେ, ଆଉ ତାକୁ ଶିବ ମନ୍ଦିରରେ ପାଣି ଆବଶ୍ୟକ ନାହିଁ ଢାଳିବାର। କାହିଁକି ନା ବାପା ମାଙ୍କର ଆଶୀର୍ବାଦରେ ଏତେ କୃପା ସେ ପ୍ରାପ୍ତି ହେଇଯାଏ, ତାର ଆଉ କିଛି ଆବଶ୍ୟକ ପଡ଼େ ନା। ଖାଲି ସେତିକି ନୁହେଁ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଶିବଙ୍କ ମସ୍ତକରେ କ'ଣ ରହିଛି ନା ଚନ୍ଦ୍ର। ଚନ୍ଦ୍ର କ'ଣ ନା ଶୀତଳତାର ପ୍ରତୀକ। ଆପଣ ମୁଣ୍ଡକୁ ସବୁବେଳେ ଥଣ୍ଡା ରଖନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଶିବଙ୍କ ମୁଣ୍ଡରେ ଜଳାଭିଷେକ କରି ଆପଣଙ୍କ ଗ୍ରହ ନକ୍ଷତ୍ରକୁ ଆଉ ବଦଳିବାର ଆବଶ୍ୟକ ନାହିଁ। ଆପେ ଆପେ ଦେଖିବେ ଆପଣଙ୍କର ଗ୍ରହ ନକ୍ଷତ୍ର ବଦଳିଯିବ। ଭକ୍ତବନ୍ଧୁ, ଏ ଆଚରଣ ଉଚ୍ଚାରଣ ଶୁଦ୍ଧ ରହିବା ଦରକାର। ଆପଣଙ୍କୁ ସମସ୍ତ ବୋଲବମ୍ ଭକ୍ତମାନଙ୍କୁ ଏଇ ପବିତ୍ର ଶ୍ରାବଣ ମାସର ଶୁଭେଚ୍ଛା ଶୁଭକାମନା ଭାବ ଦିବାକର ଚ୍ୟାନେଲ ତରଫରୁ ଦେଇ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠାଇବା ସହିତ ଆପଣମାନେ ନିଶ୍ଚିନ୍ତ ଦେବଦେବ ମହାଦେବଙ୍କ ଉପରେ ଏଇ ଯେଉଁ 15 ଦିନ ଆସୁଛି, ଆପଣ 2ଟି ସୋମବାର ଆପଣ ନିଶ୍ଚିନ୍ତ ଜଳାଭିଷେକ କରିବା ସହିତ ପୁଣି ଆପଣମାନେ ଏଇ ଶେଷ ଆଡ଼କୁ ଯେଉଁ 15 ଦିନ ରହିଛି, ଯେହେତୁ 59 ଦିନ ଏଥରକ ଶ୍ରାବଣ ମାସ ପଡ଼ୁଛି, ଶେଷ 15 ଦିନ ଆପଣ ନିଶ୍ଚିନ୍ତ ଅଗଷ୍ଟ ମାସ ଯେଉଁ 15 ଦିନ ରହୁଛି ନିଶ୍ଚିନ୍ତ ତାକୁ କରନ୍ତୁ। ମଝିର ଯେଉଁ ମାସ ତାକୁ ଛାଡ଼ି ଦିଅନ୍ତୁ, ଯେହେତୁ ମଳ ମାସ। ଆପଣ ଶିବା ଏ ମାସର 15 ଦିନ, ଆର ମାସର 15 ଦିନ ନିଶ୍ଚିନ୍ତ ଆପଣ ଜଳାଭିଷେକ କରିବା ସହିତ ଶିବବ୍ରତ, ଯେମିତି 2 ମାସ ଏଥର ପଡ଼ିଛି, ମହାଭାଗ୍ୟମାନ ଆପଣମାନେ 2 ମାସ ବ୍ରତ କରିବା ସହିତ ଏଇ ଦିନରେ ଆପଣ ଜଳାଭିଷେକ କରନ୍ତୁ। ଭକ୍ତବନ୍ଧୁ, ଭିଡ଼ିଓଟି ଆଗକୁ ନିଶ୍ଚିନ୍ତ ସେଇ ବୋଲବମ୍ ଭକ୍ତମାନଙ୍କ ପାଖକୁ ପଠାଇବାର ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଭିଡ଼ିଓକୁ ଦେଖିବା ସହିତ ଆପଣ ନିଶ୍ଚିନ୍ତ ଗୋଟିଏ ସେୟାର କରନ୍ତୁ, ଆଉ ଭାବଭକ୍ତିର କଥା ଶୁଣିବା ପାଇଁ ଭାବ ଦିବାକର ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।